ଚାଲନ୍ତୁ, ଆଜି ଦେଖିବା ନୂଆ ପ୍ରକାରର ମାଛ ଝୋଳ। କିଛି ତ ଗୋଟେ ଅଲଗା ଜିନିଷ ପକେଇକି ରନ୍ଧା ହେଇଛି ନା, ସେଇ ଲାଗି ସମସ୍ତଙ୍କର ଏତେ ପସନ୍ଦ ହେଇଗଲା। ତେବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଛ ଧୋଇବା ପାଖରୁ ଆରମ୍ଭ କରିକି ମାଛ ରନ୍ଧିବା ପର୍ଯ୍ୟନ୍ତ। ଟିକେ ରୁହନ୍ତୁ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଇନଷ୍ଟାଗ୍ରାମ କି ଫେସବୁକରେ ଦେଖୁଥିବେ, ତାହେଲେ ଫଲୋ କରିଦେବେ। ଏଠି ମୁଁ ମାଛକୁ ଧୋଇକି ନେଇ ଆସିଛି ଚୁଲି ପାଖକୁ। ତାପରେ ଲୁଣ ହଳଦୀ ଦେଇକି ତାକୁ ମୁଁ ଗୋଳେଇ ଦେଲି। ତାପରେ ମାଛକୁ ଭାଜିଦେଲି। କରେଇରେ ନେବା ସୋରିଷ ତେଲ, ତାପରେ ପିଆଜ କଟା ନବା, ବଟା ହେଇଥିବା ମସଲା। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ। ପିଆଜ ଅଳ୍ପ ଦେଇଛି। ମସଲା ଢାଳିକି ଟିକେ ମସଲାକୁ କଷିଦେବା। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇ ଦେଇଛି। ଲଙ୍କା ଗୁଣ୍ଡ ପରେ ନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଏଇଠି ମସଲାକୁ ଆଉ ଥରେ ଭଲ ଭାବରେ କଷି ନେବା। ମସଲାର କଞ୍ଚା ବାସ୍ନା ଯିବା ଯାଏଁ କଷିବା। ତାପରେ ନେବା ଟିକେ ପାଣି। ତାପରେ ଆଳୁକୁ କଟା ହେଇକି ରଖା ହେଇଥିଲା, ତାକୁ ପକେଇଦେବା। ତାପରେ ମୁଁ ଏଠି ଗୋଟା ବିଲାତିକୁ ଦେଇ ଦେଇଛି। ଏଠି ଆଳୁ ବିଲାତି ସିଝିବା ଲାଗି ଟିକେ ପାଣି ଢାଳି ଦେଇଛି। ତାପରେ ଟିକେ ଢାଙ୍କି ଦେବା। ଢାଙ୍କି ଦେଲା ପରେ ଶୀଘ୍ର ସିଝିଯିବ। ସିଝିଗଲା ପରେ ତାକୁ ଏମିତି ଖୁସୁଣିରେ ଜାକି ଜାକି ଦେବା। ବିଲାତି ଏଠି ଘାଣ୍ଟି ହେଇଗଲା ପରେ ଝୋଳ ପାଇଁ ପାଣି ଦେବା। ଏଠି ଝୋଳ ଫୁଟିଗଲା ପରେ ମାଛକୁ ଦେଇଦେବା। ମାଛ ଦେଲା ପରେ ଏଠି ନଡ଼ିଆ ରସକୁ ଦେଇ ଦେଇଛି। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛଣା ସାହାଯ୍ୟରେ ଛାଣିକି ରସ କାଢ଼ିଥିଲି। ତାପରେ କିଛି କଟା ଧନିଆ ପତ୍ର ଦେଇ ଦେଇଛି। ସାଙ୍ଗମାନେ, ତରକାରୀଟା ଯେମିତି ସୁନ୍ଦର ଦେଖାଯାଉଛି, ତରକାରୀଟା ସେମିତି ବଢ଼ିଆ ଲାଗୁଥିଲା ବି। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏମିତିକା ଦିନେ ମାଛ ଝୋଳ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହୁଛି, ନମସ୍କାର।